ନମସ୍କାର ସାଙ୍ଗମାନେ, ପ୍ରିୟଙ୍କା ସ୍ୱାଇଁ S4D ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଠି ବନେଇବା ଆମ ଓଡ଼ିଆ ଘରର ପ୍ରିୟ ପରିବା କଞ୍ଚା କଦଳୀର ଗୋଟେ ନୂଆ ରେସିପି। ସେଥିପାଇଁ ଆମେ ଏଠି କିଛି ମସଲା ନେଇଛେ, ଦୁଇଟି ଶୁଖା ଲଙ୍କା, ଗୋଟେ ପାଖୁଡ଼ା ରସୁଣ, ଗୋଟେ ପିଆଜ ଯେଉଁଟାକି ବଡ଼ ବଡ଼ ସାଇଜରେ ଟିକେ କାଟି ଦେଇଛି, ଆଉ କିଛି ଜିରା, ଆଉ ଗୋଟେ ବଡ଼ ଚାମଚ ସୋରିଷ। ତ ଆମେ ଏବେ ସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମେ ଆକୁ ମସଲାଟାକୁ ରେଡ଼ି କରି ସେ ତରକାରୀରେ ପକାଇବା। ତ ଏବେ ଆମେ ଯେଉଁ ଆମର ରେସିପି ପାଇଁ କଦଳୀର ଯେଉଁ ରେସିପିଟା ଆମେ ବନେଇବାକୁ ଯାଉଛନ୍ତି, ସେଥିପାଇଁ ଆମେ ତାକୁ ଭଲ ଭାବେ ସେ କଦଳୀ ଆଉ ତା ସାଙ୍ଗରେ କିଛି ଆଳୁକୁ ଭଲ ଭାବରେ ଗୋଲ ଗୋଲ କରି କଦଳୀର ଏଇ ଯେଉଁ ରେସିପିଟି ତାକୁ ଆମେ ଆପଣ ନିଶ୍ଚିନ୍ତ ପାଣିରେ ଟ୍ରାଏ ଭଲ କରିବେ, ଭାବରେ ଧୋଇ ପାଟିକି ବହୁତ ବଢ଼ିଆ ସ୍ୱାଦ ତାକୁ ଲାଗେ। ଗୋଟେ ପ୍ଲେଟକୁ ଛାଣିଦେବା। ତ ଏବେ ଆମର ହେଇ ଆସିଲାଣି କଦଳୀ ଭଣ୍ଡା ଯେଉଁ ଆମେ ଏବେ ଆମେ ପକାଇଥିଲେ। ଗୋଟେ ପ୍ୟାନ୍ ନେବା, ସେ ପ୍ୟାନ୍ରେ ଅଳ୍ପ ସୋରିଷ ତେଲ କିଛି ଦେବା। ଏବେ ଆମେ ତେଲଟି ଗରମ ତାକୁ ହେଇସାରିବା ଘୋଡ଼ା ପରେ କାଢ଼ି କିଛି ତାକୁ କିଛି ଫୁଟଣ ସମୟ ଦେବା, ପରେ ଦେଖିବା ସେଟା ପଞ୍ଚ ଫୁଟଣ। ସିଝିଛି କି ନାହିଁ। ତାପରେ ଆମେ ଯେଉଁ କାଟି ରଖିଥିବା କଦଳୀ ଆଉ ଏବେ ଆଳୁର ଦେଖନ୍ତୁ ଆମର କଟା କେତେ ପରିବାକୁ ସୁନ୍ଦର କଲର୍ ଆମେ ପଳେଇ ସେ ଆସିଛି ତେଲରେ ଆମର ଗରମ କଦଳୀ ହେବା ଆଉ ପରେ ଆଳୁର। ଛାଡ଼ିଦେବା। ଏମିତିରେ ଆମର ଭଲ କଦଳୀର ଭାବରେ ବେଶୀ ଯେଉଁ କଷା ସିଝେଇବାନି ତ ଅଂଶଟା ହେଇନି, ଆଉ କଟିବା ପାଇଁ ଏମିତି ଆମେ ମଝିରେ ତାକୁ ମଝିରେ ଭଲ ତାକୁ ଭାବରେ ଲୋଟ ପୋଟ ତେଲ କରିବା ଦେଇ ଟିକେ, ତାକୁ ଲୁଣ କାରଣ ଟିକେ ପକାଇ ଯେମିତି କଦଳୀଟା ଆଉ କିଛି ଲାଗି ହଳଦୀ ନଯିବ। ଗୁଣ୍ଡ ଦେବା, କାରଣ ପୁଣି ଥରେ କଦଳୀ ଦେଖିବା ଆମେ। ଭାଜିଲା ବେଳେ ଆମର କଦଳୀଟା ଦେଖନ୍ତୁ ଟିକେ ଏବେ ଆମର ମସିଆ ହୋଇଥାଏ, ରେସିପି ପାଇଁ ଯେତିକି ସେଥିପାଇଁ ଦରକାର ଟିକେ ହେଇସାରିଛି। ଏବେ ଆମର ହଳଦୀ ବାକି ଗୁଣ୍ଡ ଥିବା ଆମର ଅଧିକ ଦେବା। ମସଲାଟିକୁ ସେଥିରେ ଛାଡ଼ିଦେବା ଆଉ ମସଲା ତାକୁ ଭଲ ଭଲ ଭାବରେ ଭାବରେ ଟିକେ ଭାଜି ପାଣି ଦେଇ ତାକୁ ଗୋଳେଇ ଘୋଡ଼େଇ ଦେବା, ସେଥିରେ ଦେଇଦେବା। ବେଶୀ ଭାଜିବାନି, ଅଳ୍ପ ଅଧା ପରିମାଣରେ ଭାଜି ଦେଇ ତାକୁ ଅଧା ସିଝିଥିବା ଅବସ୍ଥାରେ ତାକୁ ଆମର ଆମେ କଦଳୀ କାଢ଼ି ନେବା। ଆଉ ଆଳୁର ଏଇ ଯେଉଁ ସୁନ୍ଦର ତ ରେସିପିଟି ଏବେ ଆମେ ତାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା ଛାଡ଼ିଦେବା। ସିଝିବା ପାଇଁ। ଫୁଟି ଆସି ସାରିବା ପରେ ଏବେ ଦେଖନ୍ତୁ ଆମର ସବୁ ଦେଖନ୍ତୁ ଆମେ ଆମେ ଯେତେ ଯେତେ ପାଣି ପାଣି ଦେଇଥିଲେ ଦେଇଥିଲେ କଦଳୀ ସବୁ ପାଣି ତକ ଟାଣି ଆପଣ ନେଇଛି। ନିଶ୍ଚିନ୍ତ ଟ୍ରାଏ ତ କରିବେ, ଏବେ ଆମେ ତାକୁ ଗୋଟେ ପାଟିକି ପ୍ଲେଟକୁ ବହୁତ କାଢ଼ି ବଢ଼ିଆ ନେବା ସ୍ୱାଦ ଲାଗେ। ଓ ତାକୁ କିଛି ସୋରିଷ ତେଲ।